ବର୍ଷାରେ ଆମେ ଚାଲିଲୁ ଆମ ଗଣପତି ବାପାଙ୍କୁ ଆଣିବା ଲାଗି। ସେଠି ପହଞ୍ଚିଲାରୁ ଏତେ ସାରା ଗଣପତି ବାପା ଥିଲେ, ଆମେ ତ କନଫ୍ୟୁଜ୍ ହେଇଗଲୁ ଆମେ କେଉଁ ବାପାକୁ ନେଇକି ଆଜି ଯିବୁ। ହେଲେ ଫାଇନାଲି ଆମକୁ ଆମର ଗଣପତି ବାପା ମିଳିଗଲେ। ହେଲେ ଏତେ ବର୍ଷାରେ ଆମେ ଆଉ ନେଇପାରିଲୁନି। ସକାଳୁ ସକାଳୁ ବାପା ଆସିଗଲେ, ଏତେ ଦୂରରୁ ଆସିଛନ୍ତି ନା, ସେଥିପାଇଁ ତାଙ୍କର ଫାଷ୍ଟ ନଜର ଉତାରିଦେଲୁ। ତାପରେ ଏଠି ପଣ୍ଡିତଜୀ ବି ଆସିଗଲେଣି, ପୂଜା ଷ୍ଟାର୍ଟ ହେଇଯିବ। ଏଠି ସମସ୍ତେ ବି ଆସିଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ। ଏଠି ତ ଏମାନଙ୍କୁ ଭୋକ ଲାଗିବାରୁ ଏମାନେ ଫାଇଟିଂ ହେଇଗଲେଣି। ଭଲରେ ଭଲରେ ଆମେ ପୁଷ୍ପାଞ୍ଜଳି ବି ଦେଇଦେଲୁ। ତ ପଣ୍ଡିତଜୀ ଆମକୁ ପୁରା ଗଣପତି ବାବାଙ୍କର ଷ୍ଟୋରି ସବୁ କହିଲେ, ଆମେ ପୁରା ଭଲସେ ଶୁଣିଲୁ। ତାପରେ ଆମେ ୱେଟ୍ କରୁଛୁ କେତେବେଳେ ଆମକୁ ପ୍ରସାଦ ମିଳିବ। ଫାଇନାଲି ଆମକୁ ପ୍ରସାଦ ଦେବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଟିକେ ଟିକେ ଆମେ ଖାଇଦେଲୁ। ତାପରେ ଯାଇକି ଆମକୁ ଏନର୍ଜି ଆସିଲା। ଏଠି ଛୋଟ ଛୋଟ ପିଲାମାନେ ବି ସକାଳୁ ଉପବାସ କରିଥିଲେ, ଏବେ ସେମାନେ ପ୍ରସାଦ ପାଇଲେ। ଏନର୍ଜି ଆସିଲା ପରେ ଆମେ ଟିକେ ଫଟୋ ଭିଡ଼ିଓ ସବୁ ନେବା ଲାଗି ପୋଜ୍ ମାରିଲୁ। ତାପରେ ପୁରା କମ୍ପ୍ଲିଟ୍ ତ ହେଇନଥିଲା ଲାଇଟିଂ କାମ, ଏବେ ଆମ ଲାଇଟିଂ କାମ ବି ସରିଗଲା। ରାତିରେ ବାପା କେମିତି ଦେଖାଯାଉଛନ୍ତି ଲାଇଟିଂରେ ଆପଣମାନେ କମେଣ୍ଟରେ ଜଣେଇବେ। ଗଣପତି ବାପା ମୋରିଆ।